ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରଶ୍ମି ଭୂମିଙ୍କ ଠାରୁ ଚେଞ୍ଜ ପଇସା ନେଇକି ଯିବେ ଆଉ ସକାଳ ପାଇବ। ରଶ୍ମି ଚୋରମାନଙ୍କୁ ଆଣିକି ତାଙ୍କ ଘର ସାମ୍ନାରେ ଛିଡ଼ା କରିବେ, କହିବେ ଆଜି କାମ ହେଇଯିବା ଦରକାର। ତାପରେ ଚୋର କହିବେ କି ହେଲେ ମ୍ୟାଡ଼ାମ୍, ଆମେ ତ କେଉଁଠି କ'ଣ ଅଛୁ ଜାଣିନୁ, ଆପଣ ବି ଆମ ସାଙ୍ଗରେ ଯିବେ। ତାପରେ ରଶ୍ମି କହିବେ ହଁ, ମୁଁ ତୁମ ସାଙ୍ଗରେ ଯିବି, ହେଲେ କାମ ହେଇଯିବା ଦରକାର, ଓକେ। ତାପରେ ରଶ୍ମି ଚୋରମାନଙ୍କୁ ନେଇକି ଭିତରକୁ ଯିବେ ଆଉ ଭୂମିଙ୍କୁ ଟିକେ ନିଦ ଭାଙ୍ଗିବା ହେଉଥିବ, ସେ ଲୁଚିଯିବେ। ତାପରେ ଧୀରେ ଧୀରେ ଯାଇକି ଛାତ ଉପରେ ଚୋରମାନେ ପହଞ୍ଚିବେ ଆଉ ରଶ୍ମିଙ୍କ ସହିତ ରଶ୍ମି କହିବେ ତୁ ବହୁତ ରୁମ୍ କରିବା କହୁଥିଲୁ ନା, ଦେଖ ଏ ରୁମ୍ କେମିତି ହେଉଛି। ସେ ସିମେଣ୍ଟ ବସ୍ତାରେ ପାଣି ଢାଳିଦେବେ ଆଉ ଚୋରମାନଙ୍କୁ ସବୁ ଜିନିଷ ଚୋରି କରିବାକୁ କହିବେ। ତାପରେ ଚୋରମାନେ ଟିକେ ସାଉଣ୍ଡ କରିବେ। ତାପରେ ରଶ୍ମି କହିବେ ତମ ପାଗଳ ହେଇଯିବ, ତୁମ ସାଉଣ୍ଡ ଶୁଣିକି ଯଦି କିଏ ଉଠିଯିବ, ଯା ତୁମ ସାଉଣ୍ଡ ଶୁଣିକି କିଏ ଗୋଟେ ଉପରକୁ ଆସୁଛି। ସେପଟେ ଆକାଶ ଭୂମି କହିବେ କି କିଏ ଠକ୍ ଠକ୍ କରୁଛି, ଚାଲ ଛାତ ଉପରକୁ ଦେଖିବା କି ବୋଧେ ଚୋର ପଶିଛି। ତାପରେ ସେ ଛାତ ଉପରକୁ ଆସୁଥିବେ। ତାପରେ ସେପଟେ ରଶ୍ମି କହିବେ କି ଶୁଣ, ତୁମେମାନେ ଏବେ କ'ଣ କରିବ, ଆମେ ତୁମେମାନେ ଡେଇଁ ପଡ଼, ତଳକୁ ଡେଇଁ ପଡ଼। ତାପରେ ତାଙ୍କୁ ଚୋରମାନେ କହିବେ ମୁଁ ଆମେ ସିନା ଡେଇଁ ପଡ଼ିବୁ, ହେଲେ ଆପଣ? ଆରେ ତୁମେ ଡେଇଁକି ଯାଅ ଆଉ ଡୋର୍ ନକ୍ କରିଦିଅ। ଆଉ ସେପଟେ ନକ୍ କଲେ ଏମାନେ ଭାବିବେ କି ଡୋର୍ କିଏ ନକ୍ କରୁଛି ଆଉ ଏମାନେ ଏଠୁ ଚାଲିଯିବେ। ତାପରେ ଭୂମି ଆକାଶ କିଛି ଜାଣିପାରିବେନି, ଡୋର୍ ନକ୍ ହେବ ଆଉ ସେ ଚାଲିଯିବେ ଦେଖିବାକୁ, ହେଲେ କାହାକୁ ବି ପାଇବେନି। ତା ପରଦିନ ଆକାଶ କହିବେ ଆଜି କେମିତି କାମ ହେବ କେଜାଣି, କାଲି ରାତିରେ ଠିକ୍ସେ ନିଦ ବି ହେଇନି। ତାପରେ ସେ ଉପରକୁ ଯାଇକି ଦେଖିଲା ବେଳକୁ କିଛି ଜିନିଷ ନଥିବ। ସେ ତଳକୁ ଆସିକି ସମସ୍ତଙ୍କୁ, ଘର ଲୋକଙ୍କୁ ସେ କଥା ଜଣେଇବେ କି କାଲି ବୋଧେ ଏମିତି କିଛି ହେଇଛି, ଆମ ଜିନିଷ ସବୁ ଚୋରି ହେଇଯାଇଛି, କାରଣ କାଲି ଆମକୁ କିଛି ସାଉଣ୍ଡ ଶୁଭିଥିଲା, ହେଲେ ଆମେ କାହାକୁ ବି ପାଇଲୁନି। ସିଦ୍ଧି କହିବେ ଠିକ୍ ଅଛି ଭୂମି ବାପା, ଆମେ ନୂଆ ଜିନିଷ କିଣିଦେବା। ଭୂମି କହିବେ ଆରେ ଆମେ ତ କରଜରେ ଆଣିଥିଲେ, ସେଇ ଜିନିଷ ଏବେ ସୁଝା ହେଇନି, ଆମେ କେଉଁ ମୁହଁରେ ଆଉ ନୂଆ ଆଣିବା? ହଉ ଠିକ୍ ଅଛି, ତୁମେମାନେ କେହି ଟେନସନ୍ ନିଅନି, ଆମେ ମିଳିମିଶିକି କିଛି ଉପାୟ ତ ବାହାର କରିଦେବା, ତୁମେ ବେଶୀ ଚିନ୍ତା କରନି। ସେପଟେ ତାଙ୍କ ପଡ଼ିଶା ଘର ଲୋକ କଥା ହେବେ, ଶୁଣିଲୁଣି, ଆରେ ଶାନ୍ତି ଦେବୀ ଘରୁ ସବୁ ଜିନିଷ ଚୋରି ହେଇଯାଇଛି। ଭୈରବୀ କହିବେ କ'ଣ କହିଲୁ, ଚୋରି ହେଇଯାଇଛି? କ'ଣ ଚୋରି ହେଲା? ଆରେ ସେ ଯେଉଁ ଘରେ କରିବାକୁ ସବୁ ଜିନିଷ ରଖିନଥିଲେ, ସେଇ ଜିନିଷ ସବୁ ଚୋରି ହେଇଯାଇଛି। ଭୈରବୀ କହିବେ ଶିବ ଶମ୍ଭୁ, ଶିବ ଶମ୍ଭୁ, ଆରେ କ'ଣ ଦରକାର ଥିଲା? ଯେତିକି ପାନ ସେତିକି ଚୂନ ଲଗାଇବା କଥା, କ'ଣ ଦରକାର ଥିଲା ଗୋଟେ ରୁମ୍ କରିବା ଦେଖେଇକି ତାକୁ କହିବେ। ଶାନ୍ତି ଦେବୀ ସେ କଥା ଶୁଣିକି ପୁରା ଭାଙ୍ଗି ପଡ଼ିବେ ଆଉ ପୁରା ପରିବାର ବି ଭାଙ୍ଗି ପଡ଼ିବେ। ତାପରେ ଆକାଶ କହିବେ ଆମର କାହା କଥା ଶୁଣିବା ଦରକାର ନାହିଁ, ଆମେ ଆମ କାମ କରିବା। ତାପରେ ତାଙ୍କ ମାଆ ବି କହିବେ ହଁ, ଆମେ କାହା କଥା ଶୁଣିବାନି, ଆମେ ଆମର କାମ କରି ଚାଲିବା। ଆଉ ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କ ମାଆକୁ ଅନେଇବେ, କହିବେ ହଁ, କେଉଁ କଥାକୁ ଧରିକି ବସିଲେ ଠିକ୍ ହେବନି, କିନ୍ତୁ ତାଙ୍କ ଆଖିରେ ଲୁହ ଥିବ। ତାପରେ ସମସ୍ତେ ଯିଏ ଯାହା କାମରେ ଚାଲିଯିବେ, କହିବେ ଦୋକାନ ଆମକୁ ଖୋଲିବାକୁ ପଡ଼ିବ, କାରଣ କରଜ ତ ସେଇଥିରେ ଇନକମ୍ ହେଲେ ସୁଝିବା ନା। ଏପଟେ ରଶ୍ମିକୁ ଭୈରବୀ ଆସିକି କହିବେ କ'ଣ କଲୁ ମ ତୁ, ତୁ ପୁରା ତାଙ୍କ ମାନ ସମ୍ମାନ ମାଟିରେ ମିଶାଇ ଦେଲୁ, ଆଉ ସେ ରୁମ୍ କରିବେ ଆଉ କେବେ ଭାବି ବି ପାରିବେନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ରଶ୍ମି କହିବେ ମୋ ନାଁ କ'ଣ ଜାଣିଛୁ? ରଶ୍ମି। ଗୋଟେ ପ୍ଲାନ୍ ତ ସକ୍ସେସ୍ ହେଇଗଲା, ଆଉ ଗୋଟେ ପ୍ଲାନ୍ ଆକାଶ, ଆକାଶକୁ ମୁଁ ଯେମିତି ହେଲେ ପାଇକି ରହିବି। ଆଉ ଏପଟେ ସମସ୍ତେ ଦୋକାନରେ ବସିଥିବେ ମନ ଦୁଃଖ କରିକି। ତାପରେ ଆକାଶ ଭାବୁଥିବେ ଏମିତି କିଏ କରିପାରିଲା? ତାପରେ ସେଠି ଆୟୁଷ କହିବେ ମୋତେ ଲାଗୁଛି ଏସବୁ ଭୈରବୀ ମାଉସୀ ଆଉ ରଶ୍ମିର କାମ ହେଇଥିବ। ତାପରେ ଆକାଶ କହିବେ ବିନା ପ୍ରମାଣରେ ତାକୁ ଆମେ କିଛି ବି କହିପାରିବାନି, ଆଉ ଆମ ପାଖରେ ସେମିତି ପ୍ରମାଣ ବି ତ ନାହିଁ। ତାପରେ ଭୂମି କହିବେ ହଁ, ଯଦି ସେ ଜାଣିବେ ଆମେ ତାଙ୍କ ଉପରେ ଡାଉଟ୍ କରୁଛୁ, ତାହେଲେ ସେ ଆଲର୍ଟ ହେଇଯିବେ, ଆମେ କେବେ ବି ତାକୁ ଧରିପାରିବାନି। ସିଦ୍ଧି କହିବେ ତା ଅପେକ୍ଷା ଆମେ ପୋଲିସ୍ ଷ୍ଟେସନରେ ତାଙ୍କ ନାଁରେ କେସ୍ ଦେଇଦେବା। ତାପରେ ଆକାଶ କହିବେ ନାଇଁ ସିଦ୍ଧି, ତୁମେ ଭୁଲ କହୁଛ, ସେମିତି ହେଲେ ଆମ ଟାଇମ୍ ୱେଷ୍ଟ ହେବ, ଖାଲି ପୋଲିସ୍ ଷ୍ଟେସନ ଦୌଡ଼ିବାକୁ ପଡ଼ିବ, ଆମର ପ୍ରୋବ୍ଲେମ୍ ଆମକୁ ସଲ୍ଭ କରିବାକୁ ପଡ଼ିବ ମିଶିକି ଯେମିତି ବି ହଉ।